ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶୋଭାର ଅଷ୍ଟମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜସେବା ସାଙ୍ଗକୁ ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ ରଖିବାରେ ଶୋଭାର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସ୍କୃତି ଗୋଟିଏ ଜାତିର ପରିଚୟ ହୋଇଥିବା ବେଳେ ଏହାର ସମୃଦ୍ଧି ପାଇଁ ସଭା ପକ୍ଷରୁ ଚାଲିଥିବା ଅଭିଯାନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ଆଶା କରିଥିଲେ। ଶିକ୍ଷାବିତ୍ ରାଜେନ୍ଦ୍ର କିଶୋର ରାୟ ଓ ଗୀତିକାର ରମାକାନ୍ତ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୋଭା ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉତ୍କଳୀୟ ପରମ୍ପରା ଓ ସଂସ୍କୃତିକୁ ଆଗକୁ ନେବାରେ କର୍ମକର୍ତ୍ତାଙ୍କର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ କହିଥିଲେ। ଏହି ଉତ୍ସବରେ ସଭାର ଉପଦେଷ୍ଟା ବିନାୟକ ସାହୁ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ବରିଷ୍ଠ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ହେମେନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀକାନ୍ତ ସ୍ୱାଇଁ ଏଥିରେ ମଞ୍ଚ ଆହ୍ୱାନ କରିଥିଲେ। ସମ୍ପାଦକ ଆଶିଷ ବର୍ଦ୍ଧନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭାର ଅଷ୍ଟମ ବାର୍ଷିକ ଉତ୍ସବକୁ ପ୍ରତିଭା ସମ୍ପନ୍ନ ନାଟ୍ୟ କଳାକାର ସ୍ୱର୍ଗତ ଅଜୟ ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପିତ ସହ ଡକ୍ଟର ଭୂମିଙ୍କ ରଚିତ ନାଟକ ଏପ୍ରିଲ ଫୁଲ୍ ମଞ୍ଚସ୍ଥ ହୋଇଥିଲା। ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ଅର୍ଣ୍ଣବ କର। ଆକାଶବାଣୀର କଳାକାର ରମାକାନ୍ତ ଦାସଙ୍କ ଗୀତ ରଚନାରେ ସଙ୍ଗୀତ ପରିଚାଳନା କରିଥିଲେ ଗୁରୁ ନନ୍ଦକିଶୋର ଦାସ। ସନ୍ତୋଷ କମିଳା ନାଟକର ମଞ୍ଚ ଓ ରୂପସଜ୍ଜା କରିଥିଲେ। ମଞ୍ଚସ୍ଥ ହୋଇଥିବା ଏହି ନାଟକ ଲକ୍ଷ୍ମୀ ଘୋଷ, ଶୁଭଙ୍କର, ମଦନ, ଆଶିଷ, ସୂର୍ଯ୍ୟକାନ୍ତ, ଅନନ୍ତ, ସୁବ୍ରତ, ଅମିତାଭ, ମଧୁସ୍ମିତା ପ୍ରମୁଖ ଦକ୍ଷ କଳାକାରଙ୍କ ସହ ଶିଶୁ କଳାକାର ଲଳିତ ଓ ଆକାଂଶ ନିକୁଣ ଅଭିନୟ କରିଥିଲେ। ବାର୍ଦ୍ଧକ୍ୟବସ୍ଥାରେ ପିତାମାତାଙ୍କର ଜନ୍ମ ନେବା କୁଣ୍ଠିତ ପୁଅ ବୋହୂଙ୍କର ପ୍ରତି ସଚେତନତାର ବାର୍ତ୍ତା ସହ ପାରିବାରିକ ଅଶାନ୍ତିରେ କିପରି ସ୍ଥାୟୀ ସମାଧାନ ଆସିପାରିଛି ତାହା ନାଟକର କଳାକାରଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁଥିଲା।
ତେବେ ତେବେ ଏ ସମସ୍ୟାର ସମାଧାନ କେମିତି ହେବ ସେଇଟା ବୁଝିଲେ ନା ଭାଇନା, ସମସ୍ୟା ଅଛି ମାନେ ତାର ସମାଧାନର ସୂତ୍ର ମଧ୍ୟ ସହି ପାରିବ।